ବିଶ୍ୱାସ ଏଗୁଡ଼ା ଚିକିଣିକି ଲଗେଇଲେ କ'ଣ ଚାକିରି ମିଳିବ ନା କ'ଣ? ଟିଭି ଆଡ଼ଭର୍ଟାଇଜମେଣ୍ଟରେ ଦିଏ, ସତରେ ହୁଏନି। ତୁମକୁ ଅଫିସରୁ କାଢ଼ିଦେଲେ କି? ଏଠି କ'ଣ କରୁଛ? ମୋର ପର୍ସନାଲି ମୋ ବାପାଙ୍କ ସହିତ ରିଲେସନଶିପ୍ ଯେଉଁ ଭଳିଆ, ଇନଫ୍ୟାକ୍ଟ ଆମେ ଯେତେବେଳେ ୱାର୍କସପ୍ କରୁଥିଲୁ ସବୁ କରୁଥିଲୁ, ଦୀପନ ମିତ୍କର ଦେଖିଲା ବେଳକୁ ତା ବାପା ସହିତ ବି ସେମିତିଆ, ରୋଶନର ତାଙ୍କ ବାପାଙ୍କ ସହିତ ସେମିତିଆ, ମୋରଲେ ସବୁ ବାପାଙ୍କ ରିଲେସନଶିପ୍ଟା ସେଇଭଳିଆ ହେଇଥାଏ। ତ ସେ ଜିନିଷଟାକୁ ଆମେ ଚାହିଁଲୁ ଟିକେ ଭଲସେ ଏକ୍ସପ୍ଲୋର୍ କରିବୁ। ମୁଭି ଯେତେବେଳେ ଲୋକ ଦେଖିସାରିବେ, ସିନେମାଟା ଦେଖିସାରିଲା ପରେ ଦେ ୱିଲ୍ ଟ୍ରୁଲି ରିଅଲାଇଜ୍ କି ମାନେ ଆଟ୍ ଦ କୋର୍ ଅଫ୍ ଇଟ୍ ଇଟ୍ସ ଏ ଫାଦର ସନ୍ ଷ୍ଟୋରି। ଓକେ, ଆଣ୍ଡ ଫାଦର ସନ୍, ବାପା ପୁଅର ଗୋଟେ ଡାଇନାମିକ୍ସ ନା, କେଉଁ ବି ଓଡ଼ିଆ ଘରେ, କେଉଁ ବି ଇଣ୍ଡିଆନ୍ ଘରେ ଇନଫ୍ୟାକ୍ଟ, ଇଜ୍ ଅ ଭେରି କ'ଣ କହିଲ, ଆଲଫା ମେଲ୍ ଭର୍ସେସ୍ ଆଲଫା ମେଲ୍ ବାଲା ପ୍ରୋବ୍ଲେମ୍ ହେଲା। ସବୁବେଳେ ଖାଲି ମୋତେ କହିଦେଉଛୁ, ମୁଁ ତ ଖାଲିଟାରେ ବସିଛି ନା ଏଠି, ନହେଲେ ତ କାମ କରିକି ଦୁନିଆ ଉଲଟେଇ ଦେଇଛନ୍ତି। ଫିଲ୍ମର ଦୁଇଟା ଆକ୍ଚୁଆଲି ଦେଖିବାକୁ ଗଲେ ମେନ୍ ଏସେନ୍ସ ଅଛି। ଫାର୍ଷ୍ଟ ହେଲା ବାପା ପୁଅଙ୍କର ରିଲେସନଶିପ୍, ଆଣ୍ଡ ସେକେଣ୍ଡ ହେଲା ଅନ୍ଏମ୍ପ୍ଲୟମେଣ୍ଟ। ଅନ୍ଏମ୍ପ୍ଲୟମେଣ୍ଟ ନଟ୍ ଇନ୍ ଜେନେରାଲ୍, ବଟ୍ ସରକାରୀ ଚାକିରି ପାଇଁ ଲୋକମାନେ ଷ୍ଟ୍ରଗଲ୍ କରନ୍ତି, ସେ ଜିନିଷଟାକୁ ନେଇକି ବେସିକ୍ କ୍ରକ୍ସ ଅଛି ଷ୍ଟୋରିର। ଅନ୍ଏମ୍ପ୍ଲୟମେଣ୍ଟ ୱାଜ୍ ଦ କମନ୍ ଗ୍ରାଉଣ୍ଡ ବିଟୱିନ୍ ଦ ଫାଦର୍ ଆଣ୍ଡ ସନ୍। ସୋ ବାପା ଓ ପୁଅର ଡାଇନାମିକ୍ସ, ବାପା ଓ ପୁଅର କେମିଷ୍ଟ୍ରି, ବାପା ଓ ପୁଅର ରିଲେସନ୍ସିପ୍ ଭିତରେ ଏମ୍ପ୍ଲୟମେଣ୍ଟ ଅଲୱେଜ୍ ପ୍ଲେଜ୍ ଅ ମେଜର୍ ରୋଲ୍। ତ ଏମିତି ନୁହେଁ କି ଅନ୍ଏମ୍ପ୍ଲୟମେଣ୍ଟ ଯୋଗୁଁ ବାପା ପୁଅ ଆସିଲା, ନାହିଁ, ବାପା ପୁଅର ଷ୍ଟୋରିରୁ ଅନ୍ଏମ୍ପ୍ଲୟମେଣ୍ଟ ଆସିଲା। ଏଇସବୁ ଜିନିଷ ପାଇଁ ଆମେ ସବୁ ଅନ୍ଏମ୍ପ୍ଲୟ ଗ୍ରାଜୁଏଟ୍ ବସୁଛୁ, ମାନେ ମାନେ ପଇସା ଦେଇ ଚାକିରି କରିବୁ କି ବେକାର କଥା ସବୁ। ଏଇ ଜେନେରେସନ୍ର ଯେଉଁ ପିଲା ନା, ମୁଁ ବି ଏଇ ଏଜ୍ ଗ୍ରୁପ୍ ଦେଇକି ଯାଇଛି, ତ ଗଭର୍ଣ୍ଣମେଣ୍ଟ ଜବ୍ ନ ଖୋଜିଲେ ବି କିଛି ନା କିଛି ଖୋଜିବା ଜିନିଷଟା ଥାଏ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଆକ୍ଟର, ତ ଆଇ ଏମ୍ ସର୍ଚିଂ ଫର୍ ସମ୍ ଗୁଡ୍ ସ୍କ୍ରିପ୍ଟ ଆଣ୍ଡ ଗୁଡ୍ ମେକର୍ସ ଯେଉଁମାନଙ୍କ ସହିତ କାମ କରିବି, ବଟ୍ ସେଇଟା ମିଳେନି ବେଳେବେଳେ। ତ ସେଇ ଫ୍ରଷ୍ଟ୍ରେସନ୍ ଲେବଲ୍ଟା ତ ସେମ୍ ଥାଏ ନା, ତ ଇଟ୍ ହେଲ୍ପସ୍। ସେଇ ଯେଉଁ ଷ୍ଟ୍ରଗଲିଂ ପିରିୟଡ଼୍ଟା ମୋ ଲାଇଫ୍ରେ ବି ଯେତିକି ଏଜ୍ ଏନ୍ ଆକ୍ଟର ମୁଁ ଯେତିକି କାମ କରିଛି, ବହୁତ ସାରା ଜାଗାରେ ଫେଲ୍ୟୁର୍, ବହୁତ ସାରା ଜାଗାରେ ନ ହେବା, ଘରକୁ ରାତିରେ ଫେରିଲେ ସେଇ ଦୁଃଖଟା। ସେଇ ସଞ୍ଜୟ ଯେଉଁ କ୍ୟାରେକ୍ଟର, ସିଏ ବି ସେମ୍ ବାଟ ଦେଇକି ଯାଇଛି କି ବହୁତ ସାରା ଜାଗାରେ ଇଣ୍ଟରଭ୍ୟୁ ଦେଇଛି, ଇଣ୍ଟରଭ୍ୟୁ ଦେଇକି ହେଇନି, ଘରକୁ ଫେରିଛି। ତ ସେଇଟା ବି କେଉଁଠି ନା କେଉଁଠି ପର୍ସନାଲି ମୋତେ ବହୁତ ହେଲ୍ପ କରିଥିଲା କି ସେଇ ଷ୍ଟେଜ୍କୁ ଯିବା, ସେଇ ମାଇଣ୍ଡ ସେଟ୍କୁ ଯିବା, ସେତେବେଳେ କେମିତି ସେ ଫିଲ୍ କରୁଥିବ। ତ ଫେଲିୟର୍ଟାକୁ ଫିଲ୍ମରେ ଗୋଟେ ବହୁତ ହି ଜେନେରାଲ୍, ଆମର ଓଡ଼ିଆ ଫିଲ୍ମ ଦେଖାଯାଏନି ସବୁବେଳେ। ଓଡ଼ିଆ ଫିଲ୍ମ କ'ଣ, ବହୁତ ସାରା କଣ୍ଟେମ୍ପରାରୀ ଫିଲ୍ମରେ ବି ସବୁବେଳେ ସକ୍ସେସ୍ଟାକୁ ସେଲିବ୍ରେଟ୍ କରାଯାଏ କି ଗୋଟେ କ'ଣ ଏଚିଭ୍ କରିଦେଲା, କି ଗୋଟେ କ'ଣ ହିରୋ ହେଇଗଲା, ତ ଲୋକମାନେ ଖୁସି ହେଇଯାଆନ୍ତି। ବଟ୍ ଫେଲିୟର୍ ବି ଲାଇଫ୍ର ଗୋଟେ ବହୁତ ବଡ଼ ପାର୍ଟ, ପ୍ରତୀକ୍ଷା ସେଇ ଫିଲ୍ମଟା ସେଇ ବିଷୟରେ କହିଛି, ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେଇ ଏଜ୍ ଗ୍ରୁପ୍ ପିଲାମାନଙ୍କ ବିଷୟରେ କହିଛି।